ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ବନସ୍ପତି ତାନ୍ତ୍ରିକରେ ଶିମିଳି ଗଛର, ବନସ୍ପତି ତାନ୍ତ୍ରିକରେ ଶିମିଳି ଗଛର ଅଦ୍ଭୁତ ଗୁଣ। କିନ୍ତୁ ଭିଡିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଅନୁରୋଧ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ଏବଂ ତାପରେ ଘଣ୍ଟି ଅପସନକୁ ଦବାଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଭିଡିଓ ଗୁଡ଼ିକ ଯଦି ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ତତ୍ସହିତ କମେଣ୍ଟସ୍ ମଧ୍ୟ କରନ୍ତୁ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ରିପ୍ଲାଏ ମଧ୍ୟ ଦଉଛୁ ଏବଂ ଦେବା ପାଇଁ ମଧ୍ୟ ଚେଷ୍ଟା କରିବୁ। ତେଣୁ କମେଣ୍ଟସ୍ ମଧ୍ୟ ନିଶ୍ଚିତ ଭାବରେ କରନ୍ତୁ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ସେୟାର କରୁନାହାନ୍ତି, ତାହେଲେ ସେୟାର କରିବାକୁ ଜମା ଭୁଲିବେନି, କାରଣ ଆପଣଙ୍କର ଗୋଟିଏ ସେୟାର ଅନ୍ୟ କାହାର ଜୀବନ ନିଶ୍ଚିତ ଭାବରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଆରମ୍ଭ କରିବା ଏଇ ଟପିକର ମୁଖ୍ୟ ଉଦ୍ଦେଶ୍ୟ କଣ। ତାହେଲେ ଏଇ ବନସ୍ପତି ବିଜ୍ଞାନରେ ଶିମିଳି ଗଛର ଅଦ୍ଭୁତ ଗୁଣ, ଯୋଉ ଗୁଣ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ ଏବଂ ଆପଣଙ୍କର ମନୋକାମନାକୁ ନିଶ୍ଚିତ ଭାବରେ ସଫଳ କରିବ। ଆଧୁନିକ ବିଜ୍ଞାନର ଶୀର୍ଷରେ ପହଞ୍ଚି ଆମେ ଭୁଲି ଯାଇଛେ ଆମର ପୁରୁଣା ପରମ୍ପରା, ପୁରୁଣା ବିଧି, ପୁରୁଣା ବିଧାନକୁ। କିନ୍ତୁ ଆଜି ମୁଁ କହିବି, ଯୋଉଠୁ ଆମର ସୃଷ୍ଟି, ସେ ଅତୀତକୁ ନିଶ୍ଚୟ ଭାବରେ ମନେ ପକାଇବା ନିହାତି ଆବଶ୍ୟକ। ଆମମାନଙ୍କ ପୂର୍ବଜ ମହାମୁନି ଋଷିମାନେ, ଶତ ପ୍ରଣାମ ମୋର ସେମାନଙ୍କୁ, ଶତ ପ୍ରଣାମ ମୋର ସେମାନଙ୍କୁ, ଯୋଉ କଥା ଆମ ପାଇଁ ରଖିଦେଇ ଯାଇଛନ୍ତି, ଯୋଉ କଥା ଆମ ପାଇଁ ଲେଖିଦେଇ ଯାଇଛନ୍ତି, ସେଥିରେ ଟିକେ ହେଲେ ମିଥ୍ୟା ନାହିଁ। ଯଦି ବିଶ୍ୱାସ ଏବଂ ଧୈର୍ଯ୍ୟର ସହିତ ସେହି କଥାକୁ ଆମେ ପାଳନ କରିପାରିବା, ନିଶ୍ଚିତ ଭାବରେ ଆମେ ଉପକୃତ ହୋଇପାରିବା, ଏଥିରେ ମଧ୍ୟ ସନ୍ଦେହ ନାହିଁ। ବହୁ ବନ୍ଧୁମାନଙ୍କର କମେଣ୍ଟସ ବି ଆସୁଛି, ଫୋନ କଲ୍ ବି ଆସୁଛି, କାରଣ ଆଜି ମୋ ହାତରେ 60,000 ଉର୍ଦ୍ଧ୍ୱ ସବସ୍କ୍ରାଇବର ଏବଂ ତତ୍ସହିତ ଲକ୍ଷ ଲକ୍ଷ ଭ୍ୟୁଅର୍ସ ମଧ୍ୟ ଅଛନ୍ତି। ଆପଣଙ୍କ ସେମାନେ କମେଣ୍ଟସ ମାଧ୍ୟମରେ ଲେଖୁଛନ୍ତି ଏବଂ ଫୋନ କଲ୍ ମଧ୍ୟ କରୁଛନ୍ତି, ଆପଣଙ୍କ ଭିଡିଓ ମାନଙ୍କରୁ ଆମେ ବହୁତ କିଛି ଶିକ୍ଷା ଲାଭ କରିବା ସଙ୍ଗେ ସଙ୍ଗେ ଉପକୃତ ମଧ୍ୟ ହୋଇପାରୁଛୁ। ଯାହା ହଉ, ମୁଁ ନିଶ୍ଚିତ ଗର୍ବିତ ଯେ ମୋର ଶ୍ରମ ବ୍ୟର୍ଥ ଯାଉନାହିଁ। କୋରାପୁଟରୁ କାଲି ଜଣେ ମୋତେ ଭଉଣୀ ଫୋନ କରିଥିଲେ ଏବଂ ତାଙ୍କର ଫୋନ କଲ୍ ଥିଲା, ସେ ତାଙ୍କର ଗ୍ରହ ଦୋଷ ବୁଝିବା ପାଇଁ ଫୋନ କରିଥିଲେ। କିନ୍ତୁ ବୁଝି ସାରିବା ପରେ ମୋତେ କହିଲେ, ଆପଣ ଏତେ ସୁନ୍ଦର ସୁନ୍ଦର ଟପିକ ଆମ ପାଇଁ ନେଇ ଆସୁଛନ୍ତି, ଆମେ କେବେ ଆପଣଙ୍କୁ ଭୁଲି ପାରିବୁନି। ଜନସମାଜର ହିତ ପାଇଁ ଆପଣ ଏମିତି ଭିଡିଓ ପ୍ରସାରଣ କରନ୍ତୁ। କିନ୍ତୁ କିଛି ବ୍ୟକ୍ତି ଖରାପ କମେଣ୍ଟସ ମଧ୍ୟ କରୁଛନ୍ତି। କିନ୍ତୁ ତାଙ୍କୁ ମୁଁ ଉତ୍ତରରେ କହିଥିଲି, ଯିଏ ତୁମକୁ ଗାଳି କରୁଛି ତମେ ତାର ଯଶଗାନ କର। କିଏ କୋଉ ପ୍ରକାର କମେଣ୍ଟସ କରୁଛି ନା କାହିଁକି କରୁ, ମା ଯୋଗମାୟା ତାଙ୍କ ଚଳାପଥରେ ପୁଷ୍ପ ବର୍ଷା କରିଥାନ୍ତୁ, ମୋର ଏହା ମାନଙ୍କ ନିକଟରେ ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ସିଧା ଆମେ ଟପିକ ଉପରକୁ। ଟପିକ ହେଉଛି ଗୋଟିଏ ଚମତ୍କାର ପାଇଁ ଗୋଟିଏ ନମସ୍କାର। ଯେତେବେଳେ ଆପଣଙ୍କ ମନରେ ଉଠେ କୌଣସି ମନସ୍କାମନା, କୌଣସି ମନସ୍କାମନାର ଭାବ ନେଇ ଆପଣ ପ୍ରଭୁଙ୍କ ପାଖକୁ ଯାଆନ୍ତି ଏବଂ ସେତେବେଳେ କଣ କରନ୍ତି ନା କୋଟି କୋଟି ପ୍ରଣାମ କରନ୍ତି, କୋଟି କୋଟି ମୁଣ୍ଡିଆ ମାରନ୍ତି। ଯେତେବେଳେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୁଏ, ସେତେବେଳେ ମଧ୍ୟ ବି କୋଟି କୋଟି ପ୍ରଣାମ କରନ୍ତି, କୋଟି କୋଟି ମୁଣ୍ଡିଆ ମାରନ୍ତି। କାହାକୁ ନା ସେଇ ପ୍ରଭୁଙ୍କୁ। କିନ୍ତୁ ବନସ୍ପତି ବିଜ୍ଞାନରେ ଏମିତି ମଧ୍ୟ କିଛି ବୃକ୍ଷ ଅଛି, ଯିଏକି ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦେବ, ଆପଣଙ୍କର ମନସ୍କାମନାକୁ ସିଦ୍ଧ କରିଦେବ, କେବଳ ଭକ୍ତି ଆଉ ବିଶ୍ୱାସରେ। ମୁନି ଋଷିମାନେ ପ୍ରତ୍ୟେକ ବୃକ୍ଷର ଦ୍ରବ୍ୟ ଗୁଣକୁ ପରୀକ୍ଷା କରି ଟିକିନିଖି ଭାବରେ ତା ଉପରେ ବହୁତ କିଛି ରିସର୍ଚ୍ଚ କରି ଆମ ପାଇଁ ମହତ୍ଵ ହୋଇଯାଇଛନ୍ତି। ବନସ୍ପତି ବିଜ୍ଞାନରେ ତନ୍ତ୍ର ଶକ୍ତିରେ ଲାଗୁଥିବା ବୃକ୍ଷମାନଙ୍କ ମଧ୍ୟରୁ ଇଏ ବି ଏକ ମହାନ ବୃକ୍ଷ, ଶିମିଳି ବୃକ୍ଷ, ଯାହାକୁ ଆମେ ସାଧାରଣ ବୃକ୍ଷ ବୋଲି ଭାବୁଛେ, କିନ୍ତୁ ଅପାର ତାର ଶକ୍ତି। ଥରେ ବିଶ୍ୱାସର ସହିତ ଉପାୟଟି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଫଳପ୍ରଦ ହେବେ। ନିଶ୍ଚିତ ତାର ପରୀକ୍ଷା କରି ଆପଣ ନିଶ୍ଚିତ ଭାବରେ, ତାର ପରୀକ୍ଷା ନୁହେଁ, ଆପଣ ବିଶ୍ୱାସ କରି ଏଇ କାମ କରନ୍ତୁ, ନିଶ୍ଚିତ ଭାବରେ ଲାଭ ଉଠାନ୍ତୁ। ତାହେଲେ ଆମେ କରିବା କଣ? ସୋମବାର ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନ ଶୌଚାଦି ସାରି ଆମେ ଖାଲି ପାଦରେ ଆମେ ଶିମିଳି ବୃକ୍ଷ ପାଖକୁ ଚାଲି ଚାଲି ଯିବା। ଶିମୁଳିର ଅନ୍ୟ ନାମ ଜାଣିଥିବେ, ତାର ନାମ ସାଲ୍ମକି। ଗଛ ଦେହରେ କଣ୍ଟା ଥାଏ। ଏଇ ମାଘର ଶେଷ ସୁଦ୍ଧା ବା ଫଗୁଣ ମାସର ଆରମ୍ଭରେ ଗଛରେ ଫୁଲ ଆସିଥାଏ। ତା ଫଳରୁ ମଧ୍ୟ ତୁଳା ବି ବାହାରିଥାଏ। ତାହେଲେ ଠିକ ଅଛି, ଆପଣ ତ ବୃକ୍ଷର ପରିଚୟ ପାଇଗଲେ। ଏବେ ଯିବା ଉପାୟ ଉପରକୁ। ଏଥିପାଇଁ ଆପଣଙ୍କୁ କୌଣସି ତନ୍ତ୍ରମନ୍ତ୍ରର ଆବଶ୍ୟକତା ନାହିଁ। ପୁଣି ଥରେ କହି ରଖୁଛି, ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ତନ୍ତ୍ରମନ୍ତ୍ରର ଆବଶ୍ୟକ ନାହିଁ। ବୃକ୍ଷ ମୂଳକୁ ଯାଇ ଆପଣଙ୍କର ଅଭିଳଷିତ ମନୋକାମନାକୁ ବୃକ୍ଷ ଆଗରେ ପ୍ରକାଶ କରିବେ। ତାପରେ ସେଇ ଗଛର ଚାରିପଟେ ଆପଣ ପ୍ରଦକ୍ଷିଣ ଅର୍ଥାତ୍ ଘେରାଇ ବୁଲି ଆସିବେ। ଘେରାଇ ବୁଲି ଆସିବା ପାଇଁ ଏବଂ ତାପରେ ତିନୋଟି ତାଳି ମାରିବେ ଏବଂ ନିଜର ମନସ୍କାମନା ଯାହା ଅଛି ତାକୁ ବ୍ୟକ୍ତ କରିବେ। ଠିକ ଏମିତି ଆପଣଙ୍କୁ ଗଛର ଚାରିପଟେ 5 ଥର ବୁଲିବାକୁ ପଡିବ। ପ୍ରତିଥର ବୁଲିବା ପର୍ଯ୍ୟନ୍ତ, ପ୍ରତିଥର ବୁଲିବା ପରେ ତିନି ଥର ତାଳି ମାରିବେ ଓ ନିଜର ମନସ୍କାମନା ପ୍ରକାଶ କରିବେ। ଏମିତି 5 ଥର ବୁଲିବେ ଓ 15 ଥର ତାଳି ମାରିବେ। ତାପରେ ସେହି ଗଛକୁ ନିଜର ବାହୁ ବେଷ୍ଟନୀ ଭିତରେ ରଖି ପ୍ରଣାମ କରିବେ ଏବଂ କହିବେ, ହେ ବୃକ୍ଷରାଜ, ମୋର ଅଭିଳଷିତ ମନସ୍କାମନାକୁ ପୂର୍ଣ୍ଣ କର। ଆପଣ ନିଜର ମନସ୍କାମନା ପ୍ରକାଶ କରିବେ। ଏମିତି 5 ଥର ବୁଲିବେ ଓ 15 ଥର ତାଳି ମାରିବେ। ମନେ ରଖନ୍ତୁ, 5 ଘେରା ବୁଲିବେ ଏବଂ 3 3 ଥର ଆପଣ 15 ଥର ତାଳି ମାରିବେ। ନିଶ୍ଚୟ ଭାବରେ ଆପଣ ଜୟଯୁକ୍ତ କରିବେ। ଆପଣଙ୍କ ମନବାଞ୍ଛା ନିଶ୍ଚୟ ସଫଳ ହେବ। ବିଶ୍ୱାସରେ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏହାର ଲାଭ ଉଠାନ୍ତୁ। ଯେମିତି କୌଣସି ଦେବାଦେବୀଙ୍କ ପାଇଁ ଆପଣଙ୍କର ମଥା କୋଟି କୋଟି ଥର ନେଇଯାଉଛି, ସେମିତି ଏଇ ବୃକ୍ଷ ପାଇଁ, ଏଇ ବୃକ୍ଷ ପାଇଁ ଆପଣଙ୍କର କୋଟି କୋଟି ଥର ମଥା ନଇଯାଉ। ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ସଫଳ ହୋଇଯିବ, ଆପଣଙ୍କର ଅଭିଳଷିତ କଥା ନିଶ୍ଚିତ ଭାବରେ ପୁରା ହେବ, ଏଥିରେ ଟିକିଏ ହେଲେ ବି ସନ୍ଦେହ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ତ ଶେଷ ହୋଇଛି। ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ହୋଇଥାଏ, ନିଶ୍ଚିତ ଲାଇକ୍ କରିବେ ଏବଂ କମେଣ୍ଟସ୍ ମଧ୍ୟ କରିବେ। ଆପଣଙ୍କର କମେଣ୍ଟସର ଉତ୍ତର ଆମେ ନିଶ୍ଚିତ ଭାବରେ ଦେବା ପାଇଁ ଚେଷ୍ଟା କରିବୁ ଏବଂ ତା ସହିତ ସେୟାର ମଧ୍ୟ କରିବାକୁ ଜମା ଭୁଲିବେ। ତାହେଲେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର।